ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟ୍ୱିନ୍ସ ଲାଇଫଷ୍ଟାଇଲ୍କୁ। ଆଜି ଆମର ଚିଙ୍ଗୁଡ଼ି ଆସିଥିଲା, ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିବି ଚିଙ୍ଗୁଡ଼ିର ଭଜା, ଚିଙ୍ଗୁଡ଼ି ମାନେ ପ୍ରନ୍ ଯେଉଁଟା। ଆଉ ଆମର ଛୋଟ ସାଇଜ୍ର ଚିଙ୍ଗୁଡ଼ି ଆସିଥିଲା। ତ ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ଏଇଠୁ ଦେଖନ୍ତୁ କେମିତି ମୁଁ ମୋ ଷ୍ଟାଇଲ୍ର ମୁଁ ଚିଙ୍ଗୁଡ଼ି ଭଜା କରୁଛି। ଏଇଠି ଆମର ଚିଙ୍ଗୁଡ଼ି ମାନେ ବଛା ହେଇକି ରଖାଯାଇଛି। ଟିକେ ତାର ମାନେ ହଳଦୀ ଗୋଳେଇକି ମୁଁ ରଖିଛି ସେଇଥିରେ। ଆଉ ଛୋଟ ଛୋଟ ସାଇଜ୍ର ଚିଙ୍ଗୁଡ଼ି, ବେଶୀ ବଡ଼ ନାହିଁ। ତ ଫ୍ରେଣ୍ଡସ୍, ଏଠି ମୁଁ ମସଲା ପାଇଁ ନେଇଛି ଲଙ୍କା, ଚାରିଟା କି ପାଞ୍ଚଟା ଲଙ୍କା ନେଇଛି, ଆଉ ରସୁଣ 8-10ଟା କୋଳା ନେଇଛି, ଆଉ ଜିରା ଟିକେ, ସୋରିଷ ଟିକେ ଏମିତି ନେଇଛି। ତ ମୁଁ ଏତିକି ମସଲାରେ ବନେଇବି। ମସଲା ଗ୍ରାଇଣ୍ଡ କରିନେବା। ଏଇଠି କଡ଼େଇରେ ତେଲ ଗରମ ହେଇଯାଇଥିଲା, ତ ମୁଁ ଜିରା ବି ପକାଇ ଦେଇଥିଲି, ଜିରା। ତାପରେ ଏବେ ମୁଁ ପିଆଜ ପକାଇ ଦେଉଛି। ତେଲ ବହୁତ ଗରମ ହେଇଯାଇଛି ଆଉ ପିଆଜ ମୋର ଭାଜି ହେଇଗଲା ସାଙ୍ଗେ ସାଙ୍ଗେ। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ପୁଣି ଚିଙ୍ଗୁଡ଼ିଟା ପକାଇଦେବି। ତ ଫ୍ରେଣ୍ଡସ୍, ଏଠି ଚିଙ୍ଗୁଡ଼ିଟା ମୁଁ ପକାଇ ଦେଉଛି। ଚିଙ୍ଗୁଡ଼ି ପକାଇକି ମୁଁ ତାକୁ ଭଲ ଭାବରେ ଟିକେ ଭାଜିବି, ଆଉ ତା'ର ସେଇଠୁ ଟିକେ ତା'ର ସ୍ମେଲ୍ଟା ଯିବା ଯାଏଁ ଟିକେ ଭାଜି ପୁରା ରେଡ଼୍ ରେଡ଼୍ କରିଦେବି ଚିଙ୍ଗୁଡ଼ିକୁ ଭାଜିକି। ଏଇଠି ଚିଙ୍ଗୁଡ଼ିକୁ ମୁଁ ଭାଜି ନେଉଛି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ିରୁ ପାଣି ବାହାରିଗଲାଣି। ସେ ପାଣିଟା ମାନେ ବାହାରିଗଲେ ଭଲ, ଆଉ ତାପରେ ତା'ର ସ୍ମେଲ୍ଟା ବି ପଳେଇବ। ପାଣିଟା ଗଲା ପରେ ମୁଁ ଏଠି ମସଲା ପକାଇ ଦେଇଛି। ମସଲା ପକାଇ ଦେଲା ପରେ, ମସଲା ମୁଁ ଯେତିକି କରିଥିଲି ପୁରା ଚିଙ୍ଗୁଡ଼ି ପାଇଁ ହିଁ କରିଥିଲି। ତ ସେଇଥିରେ ହଳଦୀ ଗୁଣ୍ଡ ପକାଇ ଦେଉଛି ଆଉ ଲଙ୍କା ପାଉଡ଼ର ଟିକେ ପକାଇବି। ହଳଦୀ ତ ଆମେ ଆଗରୁ ବି ଗୋଳେଇକି ରଖିଥିଲେ, ତ କମ୍ ହଳଦୀ ପକାଇବି। ତାପରେ ଏଇଠି ମୁଁ ଚିଲି ପାଉଡ଼ର ପକାଇ ଦେଉଛି। ଆଉ ଆପଣ, ମୁଁ ତ ସେ ଲଙ୍କା ବି ଗ୍ରାଇଣ୍ଡ କରିଥିଲି ଆଉ ଚିଲି ପାଉଡ଼ର ବି ପକାଉଛି, କାହିଁକିନା ଏଇଟା ଟିକେ ସ୍ପାଇସି ହେଲେ ଭଲ ଲାଗିବ ଚିଙ୍ଗୁଡ଼ିଟା। ତାପରେ ଏଇଠି ମୁଁ ଲୁଣ ପକାଇ ଦେଉଛି। ଚିଙ୍ଗୁଡ଼ି ମାନେ ଯଦି ଛୋଟ ପିଲା ଖାଉଛନ୍ତି ତ ଲଙ୍କା ଆଭଏଡ଼ କରିବେ, ନହେଲେ ତ ସ୍ପାଇସି ସ୍ପାଇସି ଆଉ ଖଟା ଖଟା କରିକି ଟିକେ ଖାଇଲେ ଭଲ ଲାଗେ ଚିଙ୍ଗୁଡ଼ିଟା। ଆଉ ଆପଣ ଚାହିଁଲେ ବି ଖାଲି ତେଲରେ ବି ଭାଜିକି ତ ଆପଣମାନେ ଖାଇପାରିବେ, କିନ୍ତୁ ମୁଁ ଏଇଠି ଟିକେ ମସଲା ଦେଇକି ତାକୁ ଫ୍ରାଏ କରୁଛି ଆଉ ଟିକେ ଟେଷ୍ଟ ପାଇଁ। ଏଇଠି ଦେଖନ୍ତୁ, ମୋ ମସଲା ପୁରା କଷି ହେଇସାରିଲାଣି ଚିଙ୍ଗୁଡ଼ି ସହିତ ମିଶିକି। ଆଉ ମୁଁ ସେଇଠି ଜଷ୍ଟ ଟିକେ ଜଷ୍ଟ ପାଣି ଦେବି, କାହିଁକିନା ମସଲାଟା ଟିକେ କଞ୍ଚା ରହିଯିବ। ତ ମୁଁ ପାଣି ଟିକେ ଦେଇ ଦେଉଛି ଏଇଥିପାଇଁ କି ଚିଙ୍ଗୁଡ଼ି ବି ଆଉ ଟିକେ ଭଲ ଭାବରେ ଚିଙ୍ଗୁଡ଼ିରେ ମସଲା ମିଶିଯିବ। ଜଷ୍ଟ ଟିକେ ପାଣି ଦେଲି। ପାଣି ଦେଇକି ତାକୁ ଘୋଡ଼େଇ ଦେବି ମୁଁ ଏବେ। ତ ଫ୍ରେଣ୍ଡସ୍, ମୁଁ ପାଣି ଦେଇ ସାରିଲା ପରେ ପାଣି ମୋର ଚିଙ୍ଗୁଡ଼ି ମାନେ ପାଣିଟା ଫୁଟି ଆସୁଛି, ତ ମସଲା ଆମର ଟିକେ ଫୁଟିଲାଣି। ସେଇଥିରେ ମୁଁ ଗୋଟେ ବଡ଼ ଆମ୍ବୁଲ ଖଟା ପକାଇ ଦେଉଛି, ଯେଉଁଟାକି ଆମ ଓଡ଼ିଆ ଘରେ ତ ସମସ୍ତଙ୍କ ଘରେ ଥିବ ନା। ଆଉ ସେଇଟା ମୁଁ ଗୋଟେ ଆମ୍ବୁଲ ପକାଇ ଦେଉଛି। ତାପରେ ତାକୁ ମୁଁ ଆଉ ଥରେ ଟିକେ ଏପଟ ସେପଟ କରିକି ଚଲେଇଦେବି। ଚଲେଇ ସାରିଲା ପରେ ମୁଁ ଟିକେ ଘୋଡ଼େଇ ଦେବି। ତ ଟିକେ ଖଟାପନ ବି ଆସିଲେ ଟିକେ ଚିଙ୍ଗୁଡ଼ିଟା ଭଲ ଲାଗିବ। ତ ଏବେ ମୁଁ ଚିଙ୍ଗୁଡ଼ିକୁ ଟିକେ ଘୋଡ଼େଇ ଦେଉଛି। ଘୋଡ଼େଇ ସାରିଲା ପରେ ପୁଣି ଖୋଲିକି ଦେଖିବା। ଫ୍ରେଣ୍ଡସ୍, 5 ମିନିଟ୍ ଘୋଡ଼େଇ ସାରିଲା ପରେ ପୁଣି ଆପଣମାନେ ତାକୁ ଖୋଲିକି ଦେଖନ୍ତୁ। ଦେଖନ୍ତୁ, ଆଉ ମୋର ଏଥିରେ ପାଣି ବି ନାହିଁ, ପୁରା ଶୁଖା ହେଇଯାଇଛି। ତ ଚିଙ୍ଗୁଡ଼ିକୁ ପୁରା ଶୁଖା କରିକି ଭାଜି ଦିଅନ୍ତୁ। ପୁରା ଶୁଖା ନହେଲେ ବି ଟିକେ ମସଲା ଟିକେ ଲଟପଟ ହେଇକି ରହିଲେ କେତେ ଭଲ ଲାଗିବ। ତ ଏଇଠି ମୋ ରେସିପିଟି ମାନେ ହେଇଗଲା, ଚିଙ୍ଗୁଡ଼ି ଭଜା ହେଇଗଲା। ଯଦି ଆପଣଙ୍କୁ ମୋ ଚିଙ୍ଗୁଡ଼ି ଭଜା ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆମ ଚ୍ୟାନେଲର ନାଁ ହେଉଛି ଟ୍ୱିନ୍ସ ଲାଇଫଷ୍ଟାଇଲ୍। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ମୁଁ ଏଇଠି ପୁରା ଶୁଖା କରିକି ଭାଜି ଦେଉଛି, କାହିଁକିନା ମୋର ପଖାଳ ସହିତ ଖାଇବାର ଅଛି। ଆଉ ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓରେ ଦେଖା ହେବା।